ଝିଅମାନଙ୍କର ଦୁଧଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ଝିଅମାନଙ୍କର ଦୁଧଠାରୁ ମହିଳାମାନଙ୍କର ଦୁଧ ବଡ଼ କାହିଁକି ହୋଇଥାଏ? ଉତ୍ତର, ମହିଳାମାନଙ୍କର ଦୁଧ ଅଧିକ ଚିପାଚିପି ହେବା କାରଣରୁ ବଡ଼ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଝିଅର ଦୁଧକୁ କଣ କଲେ ଝିଅଟି ଶିହରି ଉଠିବ? ଝିଅର ଦୁଧକୁ କଣ କଲେ ଝିଅଟି ଶିହରି ଉଠିବ? ଉତ୍ତର, ଝିଅର ଦୁଧ ଭୁଣ୍ଡିକୁ ଆସ୍ତେ କରି ମୋଡ଼ିଦେଲେ ଝିଅଟି ଶିହରି ଉଠିବ। ପରବର୍ତ୍ତୀ ପ୍ରଶ୍ନ, କଣ କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରିବେ? କଣ କହିଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ କରିବେ? ଉତ୍ତର, ଗିହାଗେହି କଥା କହି ଉତ୍ତେଜିତ କରିଦେଲେ ମହିଳାମାନେ ଲିଙ୍ଗ ଚୁଷିବାକୁ ଆଗ୍ରହ ହେବେ। ପରବର୍ତ୍ତୀ ପ୍ରଶ୍ନ, ବାହା ହେଇନଥିବା ଝିଅମାନଙ୍କର ଦୁଧ ଭୁଣ୍ଡିକୁ ଜୋରରେ ଚିପିଦେଲେ କଣ ହେଇଥାଏ? ବାହା ହେଇନଥିବା ଝିଅମାନଙ୍କର ଦୁଧ ଭୁଣ୍ଡିକୁ ଜୋରରେ ଚିପିଦେଲେ କଣ ହେଇଥାଏ? ଉତ୍ତର, ଦୁଧ ଟାଇଟ୍ ହେଇକି ଫୁଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦୁଧ ଉପରେ ଛୋଟ ସାଇଜ୍ ବ୍ରା ପିନ୍ଧିଲେ କେମିତି ଦେଖାଯାଏ? ବଡ଼ ଦୁଧ ଉପରେ ଛୋଟ ସାଇଜ୍ ବ୍ରା ପିନ୍ଧିଲେ କେମିତି ଦେଖାଯାଏ? ଉତ୍ତର, ଦୁଧ ଫୁଲି ବାହାରକୁ ବାହାରି ଆସେ। ପରବର୍ତ୍ତୀ ପ୍ରଶ୍ନ, ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ମହିଳାର କରିବା ପାଇଁ ଇଚ୍ଛା ହେଲେ ତାର କେଉଁ ଅଙ୍ଗରୁ ଜଣାପଡ଼ିଥାଏ? ଉତ୍ତର, ମହିଳାର ଆଖି ଏବଂ ଓଠରୁ ଜଣାପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଛି ଝିଅମାନେ ସେମାନଙ୍କର ପ୍ରେମିକକୁ ତାଙ୍କ ଦୁଧ ଚିପିବା ପାଇଁ ଦେଇନଥାନ୍ତି କାହିଁକି? କିଛି ଝିଅମାନେ ସେମାନଙ୍କର ପ୍ରେମିକକୁ ତାଙ୍କ ଦୁଧ ଚିପିବା ପାଇଁ ଦେଇନଥାନ୍ତି କାହିଁକି? ଉତ୍ତର, ଦୁଧ ଢିଲା ହୋଇଯିବ ବୋଲି ଦୁଧ ଚିପିବା ପାଇଁ ଦେଇନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀମାନଙ୍କ ଉପରେ ରାଗିଥାନ୍ତି? ମହିଳାମାନେ କେଉଁ କାରଣରୁ ତାଙ୍କ ସ୍ୱାମୀମାନଙ୍କ ଉପରେ ରାଗିଥାନ୍ତି? ଉତ୍ତର, ସ୍ୱାମୀମାନଙ୍କର ଲିଙ୍ଗ ଠିକ ସମୟରେ ନ ଉଠିବା କାରଣରୁ ରାଗିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନବବିବାହିତା ଦମ୍ପତିମାନେ ଚୌଥି ରାତିରେ ନ କରି କାହିଁକି ଶୋଇପଡ଼ିଥାନ୍ତି? ନବବିବାହିତା ଦମ୍ପତିମାନେ ଚୌଥି ରାତିରେ ନ କରି କାହିଁକି ଶୋଇପଡ଼ିଥାନ୍ତି? ଉତ୍ତର, ନବବିବାହିତା ମାନଙ୍କର ଗିହାଗେହି ଜ୍ଞାନ କମ ଥିବାରୁ ଡରିଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କରିବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ଝିଅମାନଙ୍କର ଇଚ୍ଛା ଥିଲେ ମଧ୍ୟ କରିବା ପାଇଁ କାହିଁକି ରାଜି ହୁଅନ୍ତି ନାହିଁ? ଉତ୍ତର, ବଦନାମ ହେବା ଡରରେ କରିବା ପାଇଁ ରାଜି ହୁଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୁଅ ଝିଅମାନଙ୍କ ଭିତରେ କିଏ ବେଶୀ ହଲାନ୍ତି? ପୁଅ ଝିଅମାନଙ୍କ ଭିତରେ କିଏ ବେଶୀ ହଲାନ୍ତି? ଏହାର ଉତ୍ତର କମେଣ୍ଟ କରିକି ଦିଅନ୍ତୁ।